ଜାଗାରେ ମାତିଛନ୍ତି ଚିଙ୍ଗୁଡ଼ି ମାଫିଆ। ପରିବେଶ ଓ ଜଙ୍ଗଲ ଆଇନକୁ ଫୁ, ଧର୍ମକୁ ଆଖିଠାର କରି ଉଚ୍ଛେଦ କରୁଛି ପ୍ରଶାସନ। ବିପଦରେ ଜାତୀୟ ସମ୍ପଦ, ହଜାର ହଜାର ପରିମିତ ଅଞ୍ଚଳରେ ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି, ଆଉ ମାଫିଆଙ୍କ ସହ ସମ୍ପୃକ୍ତ ଅଛନ୍ତି ଶିଳ୍ପପତି ଓ ବଡ଼ ବଡ଼ ବାବୁ। ସେହିପରି ଜିରୋନେଟ୍ ଜାଲ ବ୍ୟବହାର କରି ମାଛ ମାରି ନେଉଛନ୍ତି ମାଫିଆ। ଜିରୋନେଟ୍ ଜାଲ ବ୍ୟବହାର ଉପରେ କଟକଣା ଥିଲେ ମଧ୍ୟ ଖୁଲମଖୁଲା ଏହାର ବ୍ୟବହାର ହେଉଛି, ଆଉ ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ଯେହେତୁ ଆମର ଚିଲିକାଟା ତିନିଟା ଜିଲ୍ଲାକୁ ନେଇକି ଗଠିତ କରାଯାଇଛି, ଚିଲିକା ତିନିଟା ଜିଲ୍ଲାକୁ ଗଠିତ କରାଯିବା ହେତୁ ଆମର ଯେଉଁ ଜିରୋ ନେଟ୍ ବିଷୟରେ ଆନ୍ଦୋଳନ କରାଯାଇଥିଲା, ଆମର ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ପେଟ ପାଟଣା ବିନା ଜିରୋ ନେଟ୍ରେ, ଆମର ଜିରୋ ନେଟ୍ ବସେଇଲା ଭିତରେ ମାରିଲା ପରେ ଆମର ଛୋଟ ଜାଆଁଳତିକ ମରିଯାଉଛନ୍ତି। ଯେହେତୁ ଆମର ଚିଲିକାକୁ ଯେଉଁ ମାଛ ଆସୁଛନ୍ତି ଅଣ୍ଡା ଦେବା ପାଇଁ, କିଛି ମାନେ ମାଛ ଆମର ବୃଦ୍ଧି ହେବା ପାଇଁ, କିନ୍ତୁ ତ ସେ ଜାଆଁଳରୁ ମରିଗଲେ ଜିରୋ ନେଟ୍ ପକାଇକି। କିନ୍ତୁ ପ୍ରଶାସନ ଆମର କ'ଣ କରୁଛି ଯେ ପ୍ରଶାସନକୁ ଆମେ ବାରମ୍ବାର ଅଭିଯୋଗ କରୁଛୁ, ପ୍ରଶାସନ କ'ଣ କରୁଛି ତିନିଟା ଜିଲ୍ଲାକୁ ଯେତେବେଳେ ନେଇକି ଚିଲିକା ଗଠିତ କରାଯାଇଛି, କିନ୍ତୁ ଆମର ଲୋକ ଦେଖାଣିଆ ଖୋର୍ଦ୍ଧା ଜିଲ୍ଲାର କିଛି ମାନେ ଲୋକ ଦେଖାଣିଆ ଦିନେ ଦୁଇ ଦିନ ପାଇଁ ଭାଙ୍ଗି ଦେଉଛନ୍ତି, ତାପରେ ପ୍ରଶାସନ ଚୁପଚାପ ବସି ପଡ଼ୁଛନ୍ତି। ଯଦି ଆମର ପ୍ରଶାସନ ଠିକ୍ସେ କାମ କରୁଥାନ୍ତି, ଆଜି ଚିଲିକା ଆମର ପୁନର୍ଷ ଆମର ଯେଉଁ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ମାଆ ଭଉଣୀ ବାପ ଭାଇ ଆମର ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ରୋଡ଼ ତଳେ କାମ କରୁଛନ୍ତି, ସେ ଆଜି ଆମକୁ ସେ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିନଥାନ୍ତା। ନ୍ୟାୟାଳୟଙ୍କ ଛାଟ ପରେ ଏବେ ତତ୍ପରତା ଦେଖାଇଛି ପ୍ରଶାସନ। ଚିଲିକାରେ ଆରମ୍ଭ ହୋଇଛି ଜିରୋ ନେଟ୍ ତୋଡ଼ଫୋଡ଼ ଅଭିଯାନ, ତେବେ ଏହା କେବଳ ଲୋକ ଦେଖାଣିଆ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ଚଢ଼ାଉ ହେବାର କିଛି ଦିନ ପରେ ପୁଣି ସକ୍ରିୟ ହେଉଛନ୍ତି ମାଫିଆ। ସେପଟେ ଏକ ଟିମ୍ ଗଠନ କରି ଚିଲିକାରେ ପାଟ୍ରୋଲିଂ କରାଯିବ ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ତତ୍ସହିତ ମଧ୍ୟ ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ ଚିଲିକାରେ ଯେତେ ଯେଉଁ ବ୍ୟାନ୍ ଘେରି ବା ଜିରୋ ନେଟ୍ ଗୁଡ଼ିକ ଅଛି ସେଗୁଡ଼ିକୁ ଆମେ ମୁକ୍ତ କରିବୁ, ତେଣୁ ଆମର ପ୍ରୟାସ ଚାଲିଛି ଏବଂ ଆମେ ସ୍ୱତନ୍ତ୍ର ଗୋଟେ ଟାସ୍କଫୋର୍ସ ଟିମ୍ କରାହେଇଛି, ଯେଉଁଥିରେ ଆମର ରହୁଛନ୍ତି ଆମର SPPO ସାର୍ ରହୁଛନ୍ତି, ତହସିଲଦାର ସାର୍ ରହୁଛନ୍ତି, ଏବଂ ଜିଲ୍ଲା ମତ୍ସ୍ୟ ଅଧିକାରୀ ରହୁଛନ୍ତି, ଏବଂ CDA ମଧ୍ୟ ରହୁଛି। ଟାସ୍କଫୋର୍ସ ଟିମ୍ ଦ୍ୱାରା କଣ୍ଟିନ୍ୟୁଅସ୍ଲି ପେଟ୍ରୋଲିଂ କରାଯିବ, ସୋ ଦ୍ୟାଟ୍ ଆମର ଯେଉଁ ନୂଆ ଯେଉଁ ଘେରି ଘରି ଉଠୁଛି ବା ଯେଉଁ ଜିରୋ ନେଟ୍ ଗଢ଼ି ଉଠୁଛି, ଆଉ ଜିରୋ ନେଟ୍ ଗଢ଼ି ଉଠିବନି, ସେତେବେଳେ କଣ୍ଟିନ୍ୟୁଅସ୍ଲି ଚାଲିବ ନା ପେଟ୍ରୋଲିଂ। ପ୍ରଶାସନ ପକ୍ଷରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ହେଉଥିଲେ ମଧ୍ୟ ମାଫିଆଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଉନାହିଁ, ଫଳରେ କିଛିଦିନ ପରେ ପୁଣି ସକ୍ରିୟ ହେଉଛନ୍ତି ମାଫିଆ। ତେବେ ମାଫିଆକୁ ସାବାଡ କରିବାକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ଅପେକ୍ଷା। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।